ଜୟ ଜଗନ୍ନାଥ। ଏସ୍ ଏସ୍ କ୍ରିଏସନ୍ 1983 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଦର୍ଶ ପରୀକ୍ଷା ନିମନ୍ତେ ଗଣିତର ଉପାଦେୟ ପ୍ରଶ୍ନ ଓ ତାର ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପ୍ରଥମ ପ୍ରଶ୍ନ, 5ଟି କଲମର ଦାମ 9ଟି ପେନ୍ସିଲର ଦାମ ସହିତ ସମାନ। 10ଟି କଲମ ଓ 3ଟି ପେନ୍ସିଲର ଦାମ 84 ଟଙ୍କା ହେଲେ ଗୋଟିଏ ପେନ୍ସିଲର ଦାମ କେତେ? ତ 5ଟି କଲମର ଦାମ 9ଟି ପେନ୍ସିଲର ଦାମ ସହିତ ସମାନ। ତ 10ଟି କଲମର ଦାମ ସେମାନେ 18ଟି ପେନ୍ସିଲର ଦାମ ସହିତ ସମାନ। ଏଭଳି 10ଟି କଲମ ଓ 3ଟି ପେନ୍ସିଲର ଦାମ ଟୋଟାଲ ଏମିତି ହେଇଯିବ। 10ଟି କଲମ ମାନେ 18ଟି, ଇଏ 3 21ଟି ପେନ୍ସିଲର ଦାମ 84 ଟଙ୍କା ହେଲେ ଗୋଟିଏ ପେନ୍ସିଲର ଦାମ ହେବ 4 ଟଙ୍କା। ତ ପରବର୍ତ୍ତୀ ପ୍ରଶ୍ନ, 1 ତ 2 ମିଶାଣ 1 ତ 5 ମିଶାଣ 1 ତ 8କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତାର ସମାଧାନ ଦିଆହେଇଛି। ତେଣୁ ଆର ଉତ୍ତର ହେଉଛି 0.825। ପ୍ରଶ୍ନ, ତୃତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଡ଼? 4.004, 4.04, 4.4, 4.0004। ତ ଏହାର ସଠିକ୍ ଉତ୍ତର ହେଉଛି 4.4। ପରବର୍ତ୍ତୀ ପ୍ରଶ୍ନ, ଏକ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି 2ଟି ସୂକ୍ଷ୍ମକୋଣ ଥାଏ। 5 ନମ୍ବର ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 62 ଓ 73କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଓ 3 ରହିବ? ତ ଏଠି ଏହାର ସମାଧାନ ମଧ୍ୟ ଦିଆହେଇଛି। ଏହାର ଉତ୍ତର ସଠିକ୍ ଉତ୍ତର ହେଉଛି 10। 6 ନମ୍ବର ପ୍ରଶ୍ନ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 169 ବର୍ଗ ସେମି। ଏହାର ସମପରିମାଣ ବିଶିଷ୍ଟ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 20 ସେମି ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଏହାର ସମାଧାନ ମଧ୍ୟ ଦିଆହେଇଛି। ତାର ଉତ୍ତର ହେଉଛି 120 ବର୍ଗ ସେମି। 7 ନମ୍ବର ପ୍ରଶ୍ନ, 11/17 ଭଗ୍ନାଂଶଟିର କେଉଁ ସଂଖ୍ୟା ଲବରେ ଯୋଗ କଲେ ଓ ହରରେ ଲବରେ ବିୟୋଗ କଲେ ଓ ହରରେ ଯୋଗ କଲେ ନୂତନ ଭଗ୍ନାଂଶଟି 2 ପାଞ୍ଚ ହେବ? ତ ଏହାର ଉତ୍ତର ହେଉଛି 3। ବର୍ଗକ୍ଷେତ୍ରରେ କେତୋଟି ପ୍ରତିସମ ଅକ୍ଷ ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି 4ଟି। 9 ନମ୍ବର ପ୍ରଶ୍ନ, କେତୋଟି 1 ତ 24ର ଯୋଗଫଳ 1 ତ 3 ହେବ? ତ ଏହାର ଉତ୍ତର ହେଉଛି 8ଟି। 10 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, 1 ବର୍ଗ ସେମି କେତେ ବର୍ଗ ମିମି? ତ 1 ସେମି ହେଉଛି 10 ଏମି, 1 ବର୍ଗ ସେମି ହେଇଯିବ 100 ବର୍ଗ ମିମି। ଉତ୍ତର ହେଉଛି 100। ଧନ୍ୟବାଦ।